स्वतंत्र मैदानी मुसलमानों को देने जहाँ ମୁଁ ସନ୍ଦେହ କରୁଥିଲି ସେଇ ବିପର୍ଯ୍ୟୟ ଘଟିବାକୁ ଯାଉଛି ଦୁର୍ଜୟ ସେଇ ଭୟଙ୍କର ଯୁଦ୍ଧର ସମାଧାନ ଲାଗି ଶାନ୍ତିର ପ୍ରସ୍ତାବ ନେଇ ଆସିବ ତୁମେ ମୋର ସେଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୋତେ ଚରମ ଦୁଃଖ ଠିକ ଅଛି ଯଦି ବିଧାତା ନିର୍ଦ୍ଦେଶ ସେ ତେବେ ଯୁଦ୍ଧ ଅବଶ୍ୟ
ଏ ଗାଁର ପିଲା ପରି ତ ଜଣା ପଡୁନୁ। ଏଠି ଏମିତି ବସି କାନ୍ଦୁଛୁ କାହିଁକି? କଣ ହେଇଛି କହିଲୁ? ଘରକୁ ଯିବି କେମିତି? ତୋ ଘର କୋଉଠି? ସେ ପଡ଼ିଆ ପଟେ କୁରୁକ୍ଷେତ୍ର। ହେଲେ ତୁ ଏଠିକି କେମିତି ଆସିଲୁ? ସବୁଦିନ ମୁଁ ସେ ପଡ଼ିଆକୁ ଖେଳିବାକୁ ଆସେ। ଆଜି ଯଦି ଦେଖିଲି ଘୋଡ଼ା, ହାତୀ ଆଉ ଲୋକ ସବୁ ଜମା ହେଇଛନ୍ତି। ଚାରିଆଡ଼େ ରଥ ସବୁ ବୁଲୁଛି। ଘରକୁ ଫେରିବାକୁ ବାଟ ପାଉନି। ସେଇ ଯୋଉ ବାଡ଼ ହେଇଛି ତାକୁ ନେଇ ଚାଲି ଆସିଲି। ଘୋଡ଼ା ହାତୀ ସବୁ ଜମା ହେଇଛନ୍ତି? ହଁ, ପଡ଼ିଆରେ ଆଉ ଖେଳିବାକୁ ଜାଗା ନାହିଁ। ଏତେ ବଡ଼ ଅସୁବିଧା ହେଲା। ତୋ ଘର ତ ମୁଁ କୋଉଠି ଦେଖିନି। ତୁ ଏବେ ଯିବୁ କେମିତି? ମୋ ବାପା ନା ସୁବଳ। ସେ ପଡ଼ିଆ ଆରପଟେ ଆମ ଗାଁ। ତମେ ନେଇ ମୋତେ ଘରେ ଛାଡ଼ି ଦିଅ। ହଉ ବ୍ୟସ୍ତ ହନି। ଚାଲ ଆମେ ଦେଖିବା ସବୁ। ଚାଲ। ଏଇ ବାଡ଼ ଦେଇ ଚାଲିଗଲେ ଆମ ଗାଁ ପଡ଼ିବ। ହଉ ଚାଲ। ମୋ ସାଙ୍ଗରେ ଚାଲ। ଏଇ ତମେ ଦି ଜଣ ଏଠି କଣ କରୁଛ? ମହାଶୟ, ଏ ପିଲାଟିର ଘର କୁରୁକ୍ଷେତ୍ର ପାଖ ଗୋଟେ ଗାଁରେ। ସେ ଖେଳିବାକୁ ଆସିଥିଲା। ବାଟ ନ ପାଇ ଇଆଡ଼େ ଚାଲି ଆସିଛି। ଆପଣମାନେ ଦୟାକରି ତାକୁ ତା ଘରେ ପହଞ୍ଚିବାର ବ୍ୟବସ୍ଥା କରିବେ। ଆରେ ଆରେ ତମ ମୁଣ୍ଡ ଖରାପ ନା କଣ? କାଲିଠୁ ଯୁଦ୍ଧ ଆରମ୍ଭ ହେଇଛି। ଏବେ ଏଇଟା ନିଷିଦ୍ଧାଞ୍ଚଳ। ୟା ଭିତରକୁ ପିଲା ବି ସ୍ତ୍ରୀ ଲୋକ କେହି ଯାଇପାରିବେନି। ତା ଛଡା ଚାରିଆଡେ ସମରାଭ୍ୟାସ ଚାଲିଛି। ଘୋଡା, ହାତୀ, ରଥ ବୁଲୁଛନ୍ତି। ତା ଭିତରକୁ ଏ ପିଲାକୁ ଛାଡ଼ିବୁ ଜୀବନଟା ରହିବ ତ? ଚୁପ୍! ବାପା ପାଖକୁ ଯିବୁ ଯଦି ଆସିଥିଲୁ କାହିଁକି? ମହାଶୟ, ମୁଁ ଭାବୁଛି ଆପଣମାନେ ଯଦି ତା ବାପାଙ୍କୁ ଖବର ଦିଅନ୍ତେ ସିଏ ଆସିବାକୁ ନେଇଯାଆନ୍ତେ। ଆରେ ଯୁଦ୍ଧ ଭୂମିର ପାଖାପାଖି 1 କୋଶ ଭିତରେ ସବୁ ଯାକ ଗାଁ ଖାଲି କରାଯାଇଛି। ଏବେ ସେମାନେ ସବୁ ଜଙ୍ଗଲକୁ ଚାଲିଗଲେଣି। ୟା ବାପା କୋଉଠି ମିଳିବ? ତାହେଲେ ସେ ଏବେ କଣ କରିବ? ଯୁଦ୍ଧ ନ ଶୁଣିବା ଯାଏ କିଛି କହିହବନି। ତମେ ତାକୁ ନେଇ ପାଖରେ ରଖ। ଯୁଦ୍ଧ ସରିଗଲେ ତା ବାପାକୁ ବୁଝି ଦେଇଦବ। ଯାଅ। ତୁ ବ୍ୟସ୍ତ ହନି। ତୁ ମୋ ସାଙ୍ଗରେ ଚାଲ। କାନ୍ଦେନି। ତୁ ମୋ ସାଙ୍ଗରେ ଚାଲ। କାନ୍ଦେନି। କାନ୍ଦେନି। ମୋ ସାଙ୍ଗରେ ଚାଲ। ବ୍ୟସ୍ତ ହନି। ଯୁଦ୍ଧ ହଉଛି। ମହାଭାରତ ଯୁଦ୍ଧ। ଏତେ ବଡ ଯୁଦ୍ଧ ଏ ଆଜି କେବେ ଦେଖିନଥିଲା। ଏବେ କଣ ସବୁ ମଧ୍ୟ ଭାଷା ପ୍ରଳୟ ହବ, ସବୁ ଧ୍ୱଂସ ହେଇଯିବ। ନା, ସେଠି ପୁରା ଶ୍ରୀକୃଷ୍ଣ ଅଛନ୍ତି। ସେ ଆମ ସମସ୍ତଙ୍କୁ ରକ୍ଷା କରିବେ। ଆରେ ପାପ ବଢିଗଲାଣି। ସେ ଆସିଛନ୍ତି ସମସ୍ତଙ୍କୁ ବିନାଶ କରିବେ। ମଣିଷ ଗୁଡାକ ପୋକ ମାଛି ପରି ମରିବେ। ଆରେ ଏମିତି କଣ କହୁଛ? ଯୁଦ୍ଧ ଆରମ୍ଭ ହୋଇଗଲେ ଜଙ୍ଗଲ ସବୁ ଜଳିଯିବ। ଅସଂଖ୍ୟ ବୃକ୍ଷ ବନସ୍ପତି ସବୁ ଲୋପ ପାଇବେ। ଯେତିକି ଚେରମୂଳି ପାଇଛି ସଂଗ୍ରହ କରି ରଖିଛି। ମୁଁ ଜାଣିନି ଏସବୁ ସମୁଦ୍ରକୁ ସଂଖ୍ୟା ମାତ୍ର। ତାହେଲେ ତ ଖାଦ୍ୟ ମିଳିବନି। ନା, ପିଇବାକୁ ଜଳ ବି ମିଳି ନପାରେ। ସବୁ ସଂଗ୍ରହ କରି ରଖ। ଯୁଦ୍ଧ ଆରମ୍ଭ ହେବାକୁ ଆଉ ମାତ୍ର ଗୋଟିଏ ରାତି ବାକି। କ୍ଷେତ୍ରରେ ସମର ଅଭ୍ୟାସ ଚାଲିଛି।
ସୂର୍ଯ୍ୟୋଦୟ ହେବା ମାତ୍ରେ କୁରୁକ୍ଷେତ୍ରରେ ଧର୍ମଯୁଦ୍ଧ ଆରମ୍ଭ କଲେ। ମହର୍ଷି ବ୍ୟାସଙ୍କ ଆଶୀର୍ବାଦ ଏବଂ କରୁଣା ମୋ ଇନ୍ଦ୍ରପ୍ରସ୍ଥ ଦରବାର ଭିତରେ ରହି ଆପଣଙ୍କୁ ଯୁଦ୍ଧର ସମସ୍ତ ଦୃଶ୍ୟ ବିବରଣ ଦେଇଥିଲେ। ଯୁଦ୍ଧର ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ଶେଷ ହେଇଯାଇଛି ମହାରାଜ। ଦୁର୍ଯ୍ୟୋଧନର ସୈନ୍ୟମାନେ ଏବଂ ପାଣ୍ଡବଙ୍କ ସୈନ୍ୟମାନେ କ'ଣ କୁରୁକ୍ଷେତ୍ରରେ ପହଞ୍ଚି ସାରିଲେଣି? ହଁ ମହାରାଜ, ସେମାନେ ଆସନ୍ତାକାଲିର ଯୁଦ୍ଧ ପାଇଁ ବିଚାର ବିମର୍ଶ କରୁଛନ୍ତି। ତା ସହିତ ସମରାଭ୍ୟାସ ମଧ୍ୟ ଚାଲୁ ରହିଛି। କେଉଁ ରାଜାମାନେ କୌରବଙ୍କୁ ସମର୍ଥନ କଲେ ଆଉ କେଉଁମାନେ ପାଣ୍ଡବଙ୍କ ପକ୍ଷରେ ରହିଲେ? ମହାରାଜ, ପାଣ୍ଡବ ପକ୍ଷରେ ରହିଲେ ଦ୍ୱାରକା, କାଶୀ, କେକେୟ, ମଗଧ, ଜେତି, ମତ୍ସ୍ୟ, ପାଣ୍ଡ୍ୟ, ଯଦୁ ଏବଂ ଷୋଳ ରାଜ୍ୟ। କୌରବମାନଙ୍କ ପକ୍ଷରେ ରହିଲେ ରାଜୁତି, କଳିଙ୍ଗ, ଅଙ୍ଗ, ଅବନ୍ତୀ, ଗନ୍ଧାର, ସିନ୍ଧୁ, କଲିକ, ମହେଶ୍ୱତୀ ଏବଂ କମ୍ବୋଜ ରାଜ୍ୟ। ଏ ଯୁଦ୍ଧରେ ନିଦର୍ଶନ ରାଜା ରୁକ୍ମ, ବିଦୁର ଏବଂ ବଳରାମ ଭାଗ ନେଉନାହାନ୍ତି ମହାରାଜ। ଏବେ ଭାରତ ବର୍ଷର ପ୍ରାୟ ସମସ୍ତ ରାଜାମାନେ ଯୁଦ୍ଧ ପାଇଁ ଏ କୁରୁକ୍ଷେତ୍ରକୁ ଆସିଛନ୍ତି। ହଁ ମହାରାଜ, ଏବେ କୁରୁକ୍ଷେତ୍ରରେ କ'ଣ ଚାଲିଛି ସଞ୍ଜୟ? ମୋତେ କୁରୁକ୍ଷେତ୍ର ନିରୀକ୍ଷଣ କରିବା ପାଇଁ କିଛି ସମୟ ଦିଅନ୍ତୁ ମହାରାଜ। ସୂତ୍ରଂ ଭାରତ ଇତି ସୂତ୍ରଧର। କୁରୁକ୍ଷେତ୍ରର ଏହି ଯୁଦ୍ଧ ଭୂମିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଦ୍ଧର ପ୍ରାରମ୍ଭିକ ପ୍ରସ୍ତୁତି ସରିଯାଇଛି। ଅପେକ୍ଷା ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ହେବା ମାତ୍ରେ ଯୁଦ୍ଧ ଆରମ୍ଭ। ମହାଭାରତ ଯୁଦ୍ଧ। ତେବେ ଏଇଠି ମନରେ ପ୍ରଶ୍ନ ଉଠେ, ଏ ମହାଭାରତ କ'ଣ ବାସ୍ତବ ନା କଳ୍ପନା? ମହାକବି ବେଦବ୍ୟାସଙ୍କ ରଚିତ ଏହା ଏକ କାଳ୍ପନିକ କାବ୍ୟ ନା ଏହା ପଛରେ କିଛି ବାସ୍ତବିକ ସତ୍ୟତା ଥିଲା? ତେବେ ଆର୍ଯ୍ୟଭଟ୍ଟଙ୍କ ଠାରୁ ଆରମ୍ଭ କରି ଅନେକ ଗବେଷକ ଏହା ଉପରେ ଗବେଷଣା କରି ଯେଉଁ ସତ୍ୟ ଉଦ୍ଘାଟନ କରିଛନ୍ତି ତାକୁ ତର୍ଜମା କରି ଜଣାପଡ଼େ ଏହା ବାସ୍ତବ ସତ୍ୟତା ଉପରେ ଆଧାରିତ ଥିଲା ଏବଂ ସମସାମୟିକ ଭାରତବର୍ଷର ସ୍ଥାନ ଓ କାଳକୁ ନେଇ ମୁଁ ଏହାର ସତ୍ୟତା ପ୍ରତିପାଦନ କରୁଛି। ଖ୍ରୀଷ୍ଟପୂର୍ବ 3139 ଅକ୍ଟୋବର 16 ତାରିଖ ଦିନ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। କେତେକ ଗବେଷକ ଏହାକୁ ନଭେମ୍ବର 2 ଓ ନଭେମ୍ବର 22 କହିଲେ ମଧ୍ୟ ଅଧିକାଂଶ ଗବେଷକ ଅକ୍ଟୋବର 16 ତାରିଖକୁ ଯୁଦ୍ଧର ଆରମ୍ଭ ବୋଲି କହୁଥାନ୍ତି। ଯୁଦ୍ଧ ଶେଷ ହୋଇଥିଲା ନଭେମ୍ବର 2 ତାରିଖ। ଆଉ ଏହାପରେ 36 ବର୍ଷ ଧରି ହସ୍ତିନାପୁରକୁ ପାଣ୍ଡବମାନେ ଶାସନ କରିଥିଲେ। ତାପରେ ଶ୍ରୀକୃଷ୍ଣଙ୍କ ଦେହାନ୍ତ ସହ ଖ୍ରୀଷ୍ଟପୂର୍ବ 3105 ଫେବୃଆରୀ 20 ତାରିଖ 2 ଘଣ୍ଟା 27 ମିନିଟ୍ 30 ସେକେଣ୍ଡରେ ପରିଚୟର ଆରମ୍ଭ ହୋଇଥିଲା। ଘୋର କଳିକାଳ ମାଡ଼ି ଆସୁଛି। ଦ୍ୱାପର ଯୁଗ ଶେଷ ହେବାକୁ ଆଉ ବର୍ଷ କେତେଟା ବାକି? ତା ଭିତରେ ସବୁ ଶେଷ ହେଇଯିବେ। ଏ ମହାପ୍ରଳୟରେ ସବୁ ଛାରଖାର ହେଇଯିବ। କଣ ଏମିତି ସବୁ କହୁଛ ବୈଦ୍ୟମାସ? ଆମେ ସବୁ କଣ କରିବୁ? ତାହେଲେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ଏ ତ ହଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ନିଜେ ଅସ୍ତ୍ର ନ ଧରି ଅର୍ଜୁନଙ୍କ ରଥରେ ସାରଥି ବସିବେ। ତାଙ୍କ ଆଗରେ ସବୁ ହଣାବରା ହେଇ କରିବେ। ଏସବୁ ଯାହା ହଉଛି ତାଙ୍କ ବିନା ଇଚ୍ଛାରେ କି ସମ୍ଭବ? ଯୋଉମାନେ ଯୁଦ୍ଧ କରୁଛନ୍ତି ସେମାନେ ସିନା ମରିବେ, ଆମମାନଙ୍କ ଭଳି ଯୋଉମାନେ ବାହାରେ ଅଛନ୍ତି। ଆରେ ମୂର୍ଖ, ଯୁଦ୍ଧରେ ଯୋଉ ସବୁ ଅସ୍ତ୍ର ବ୍ୟବହାର ହଉଛି ସେ ବିଷୟରେ କିଛି ଜାଣିଛୁ? ସେସବୁ କଥା ମୁଁ ତତେ ପରେ କହିବି। ଏବେ ଆପଣ ଗୋଟେ ଉତ୍ତର ଦିଅ। ଇଏ ତ ଭାଇ ଭାଇ ଭିତରେ କଳି ଲାଗିଛି। ଯାହାର ସମାଧାନ ରହି ଭାରତ ବର୍ଷର ସବୁ ରାଜାମାନେ ଯୁଦ୍ଧ କରିବାକୁ କାହିଁକି ଆସୁଛନ୍ତି? ସବୁ ରାଜାମାନେ ଆସୁଛନ୍ତି? ହଁ, ଜଣେ କି ଦି ଜଣଙ୍କୁ ଛାଡ଼ିଦେଲେ କେହି ବାଛେନି। ତାହେଲେ କୁରୁକ୍ଷେତ୍ରରେ ଏବେ କେତେ ଲୋକ ଅଛନ୍ତି? ଏବେ କୁରୁକ୍ଷେତ୍ରରେ ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଠିଆ ହୋଇଛି ତାହା ବର୍ତ୍ତମାନ ଭାରତବର୍ଷର ହରିୟାଣା ରାଜ୍ୟରେ ଅବସ୍ଥିତ। ଏତଦ୍ ବ୍ୟତୀତ ମହାଭାରତ ଯୁଦ୍ଧରେ ଯେଉଁ 18ଟି ରାଜ୍ୟର ସୈନ୍ୟମାନେ ଅବତୀର୍ଣ୍ଣ
ଗାନ୍ଧାର ବର୍ତ୍ତମାନ ପାକିସ୍ତାନର ସିନ୍ଧୁ ପ୍ରଦେଶରେ ଅବସ୍ଥିତ। ଗାନ୍ଧାର ରାଜଧାନୀ ତକ୍ଷଶିଳା ପାକିସ୍ତାନରେ ଅବସ୍ଥିତ। সেই হিসাবে কেতিয়া রাজ্য জম্মু কাশ্মীরে ভদ্র দেশ কাশ্মীরে যার রাজা ଥିଲେ শল্য যুধিষ্ঠিরଙ୍କ ପତ୍ନୀ ଶିବିକାଙ୍କ ଦେଶ ଶିବି ରାଜ୍ୟ ଦକ୍ଷିଣ ପଞ୍ଜାବ ଉଜାନକ ଉତ୍ତରାଖଣ୍ଡର ନୈନିତାଲ ଯେଉଁଠାରେ ଦ୍ରୋଣ କୌରବ ଓ ପାଣ୍ଡବମାନଙ୍କୁ ଅସ୍ତ୍ର ଶିକ୍ଷା ଦେଇଥିଲେ। ବିରାଟରେ ଅଛି ହସ୍ତିନାପୁର ବାରଣଭଟ୍ଟ ଯେଉଁଠାରେ ଦୁର୍ଯ୍ୟୋଧନ ଲାକ୍ଷାଗୃହ ନିର୍ମାଣ କରିଥିଲେ ତାହା ମଧ୍ୟ ବିରାଟ। ପାଞ୍ଚଳ ପ୍ରଦେଶ ହିମାଳୟ ଉପତ୍ୟକାରେ ଇନ୍ଦ୍ରପ୍ରସ୍ଥ ଦିଲ୍ଲୀ କର୍ଣ୍ଣଙ୍କ ରାଜ୍ୟ ଅଙ୍ଗଦେଶ ଉତ୍ତରପ୍ରଦେଶର ଗୋଣ୍ଡାରେ ଏବଂ କୌଶାମ୍ବୀ ଉତ୍ତରପ୍ରଦେଶ ମଗଧ ଦକ୍ଷିଣ ବିହାରରେ ମଣିପୁର ପୂର୍ବ ଭାରତରେ ଜୟତୀର୍ଥଙ୍କ ରାଜ୍ୟ ସିନ୍ଧୁ ଦେଶ ପଞ୍ଜାବ ବିରାଟ ରାଜା ମତ୍ସ୍ୟ ଦେଶ ରାଜସ୍ଥାନ ଚେଦି ରାଜ୍ୟ ମଧ୍ୟପ୍ରଦେଶର ଗ୍ୱାଲିୟର ଏହା ଛଡ଼ା ଓଡ଼ିଶାର କଳିଙ୍ଗ ସେନାମାନେ କୌରବଙ୍କ ସପକ୍ଷରେ ଏହି ମହାଭାରତ ଯୁଦ୍ଧରେ ଯୁଦ୍ଧ କରିଥିଲେ। ବିଚାର କଲେ ଜଣାଯାଏ ଭାରତ ବର୍ଷର ପ୍ରାୟ ସମସ୍ତ ରାଜ୍ୟ ଏହି ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରେ। ଏ ଯୁଦ୍ଧରେ କୌରବମାନେ ଜିତିବେ ତ? କ୍ଷମା କରିବେ ମହାରାଜ, ଆପଣ ପୁତ୍ର ଭୋଗରେ ଅଙ୍ଗ ହୋଇ ଏଭଳି ପ୍ରଶ୍ନ କଲେ। ମୁଁ ଆପଣଙ୍କୁ ସ୍ମରଣ କରେ ଏହା ଧର୍ମଯୁଦ୍ଧ ଆଉ ମୋର ବିଜୟ ନିଶ୍ଚୟ। କ'ଣ ତୁମେ କହିବାକୁ ଚାହୁଁଛ? ମହାରାଜ, ଆପଣ ଯଦି ଟିକେ କଠୋର ନିଷ୍ପତ୍ତି ନେଇଥାନ୍ତେ ପୁତ୍ର ମୋହର ମୁକ୍ତ ହେଇଥାନ୍ତେ ଆଜି ଏତେ ବଡ଼ ଯୁଦ୍ଧର ଆୟୋଜନ ହେଇଥିଲା। ମହାରାଜ କ'ଣ ଯୁଦ୍ଧରେ ଯିଏ ବି ଜିତୁ ଯିଏ ବି ହାରୁ ଧନ ଜୀବନ ନଷ୍ଟ ତ ନିଶ୍ଚୟ। ଅସଂଖ୍ୟ ନିରୀହ ମଣିଷ ପ୍ରାଣ କରିବେ, ଅସଂଖ୍ୟ ନାରୀ ଅକାଳ ବୈଠକ କରୁଥିଲେ, ପ୍ରଦୂଷିତ ହେଇଯିବ ଜଳ ସ୍ଥଳ ଅନ୍ତରିକ୍ଷ ସବୁ। ମହାରାଜ ମୁଁ ପଚାରୁଛି କାହିଁକି କ'ଣ ଏହା ପରିଣାମ? ଏଥିରେ ମୋର ଭୂମିକା ଆପଣଙ୍କର ଭୂମିକା ଥିଲା ମହାରାଜ, ଅଥଚ ଆପଣ ନିରବ। ପାଣ୍ଡବମାନେ ମାତ୍ର 5 ଖଣ୍ଡ ପୋଡ଼ା ନାହିଁ ଦୂତ ହୋଇ ଆସିଥିଲେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ, କାହିଁକି ତାଙ୍କୁ ଅପମାନିତ କରି ଫେରାଇ ଦେଲ? ପଣ୍ଡପୁତ୍ର ହିସାବରେ ହସ୍ତିନାପୁର ଉପରେ ପାଣ୍ଡବମାନଙ୍କର ମୁଖ୍ୟ ଅଧିକାର ଅଛି, ସେମାନଙ୍କୁ କ'ଣ 5 ଖଣ୍ଡ ପୋଡ଼ା ଦିଆଯାଇ ପାରିନଥାନ୍ତା? ଏ ପ୍ରସ୍ତାବରେ ତ ରାଜି ନାହିଁ। କ୍ଷମା କରିବେ ମହାରାଜ, ହସ୍ତିନାପୁରର ରାଜା କିଏ? ଆପଣ ରାଜୁଚ୍ଚନ। ଆପଣ ଯଦି କଠୋର ନିଷ୍ପତ୍ତି ନେଇଥାନ୍ତେ ତାହେଲେ କ'ଣ ଏହି ସମସ୍ୟାର ସମାଧାନ ହେଇପାରିନଥା? ଅଥଚ ଏହି ସାମାନ୍ୟ କାରଣ ପାଇଁ ଆଜି ଏତେ ବଡ଼ ଯୁଦ୍ଧ ହେବାକୁ ଯାଉଛି। ଯାହା ଘଟିଯାଇଛି ତାକୁ ମନେ ପକାଇ ଅଲଗା କରେ। ମୋର କେବଳ ଭୟ ହେଉଛି ସ୍ୱୟଂ ବାସୁଦେବ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି। ମହାରାଜ ସେ କିନ୍ତୁ ଅସ୍ତ୍ର ଧରିବେ ନାହିଁ ବୋଲି ପ୍ରତିଜ୍ଞା କରୁଛି। ଅନ୍ୟ ପକ୍ଷରେ ତାଙ୍କର ଦୁଷ୍ଟ ସେନାରାଣୀ ସେନା କୌରବଙ୍କ ପକ୍ଷରେ ରହୁଛନ୍ତି। ଏବେ ତ କୌରବମାନଙ୍କର ବିଜୟ ସୁନିଶ୍ଚିତ। ଭବିଷ୍ୟତରେ କ'ଣ ହେବ ତାହା ତ ମୁଁ କହିପାରିବିନି ମହାରାଜ, କିନ୍ତୁ ମହର୍ଷି ଦାସଙ୍କୁ ମୁଁ ଯେତିକି ପଢ଼ିଛି ମୁଁ ଅନୁଭବ କରିଛି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ସିଦ୍ଧିକାର ଭୂମି ବର୍ଦ୍ଧିତି ମଧୁର। ଜୟ ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଥାନ୍ତି, ଯେଉଁଠାରେ ମହାବୀର ପାର୍ଥଙ୍କର ଗାଣ୍ଡିବ ସଂକାର ଶୁଣେ ସେଠି ସଞ୍ଜୟ ଅସମ୍ଭାବୀ ମହାରାଜ। ଅନ୍ତର ସଞ୍ଜୟ ବନ୍ଦ କର। ଆଉ ମାତ୍ର ଗୋଟିଏ, ତାପରେ ଆରମ୍ଭ ହୋଇଯିବ ମହାଯୁଦ୍ଧ। ଆର୍ଯ୍ୟାବର୍ତ୍ତର ମହାମହାରଥୀମାନେ ତ କୌରବମାନଙ୍କ ପଛରେ
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଏମିତି ଅନେକ ଯୁଦ୍ଧରେ କ'ଣ ହେଉଛି ଜାଣିବା ପାଇଁ ଏବେ ସୈନ୍ୟ ଅଛନ୍ତି କୌରବଙ୍କ ପକ୍ଷରେ। କୌରବଙ୍କ ପକ୍ଷରେ ଅଛନ୍ତି 11 ଅକ୍ଷୌଣୀ ଏବଂ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି 7 ଅକ୍ଷୌଣୀ ସୈନ୍ୟ ମହାରାଜ। କୌରବମାନଙ୍କ ପକ୍ଷରେ ଅଛନ୍ତି 11 ଅକ୍ଷୌଣୀ ସୈନ୍ୟ ଆଉ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି 7 ଅକ୍ଷୌଣୀ ସୈନ୍ୟ। ସବୁଦ୍ୱାରା 18 ଅକ୍ଷୌଣୀ ସୈନ୍ୟ ଏକତ୍ରିତ ହୋଇଛନ୍ତି କୁରୁକ୍ଷେତ୍ରର ଯୁଦ୍ଧ। ବୋଧହୁଏ ଭାରତବର୍ଷର ସବୁଠାରୁ ବିଶାଳ ସୈନ୍ୟ ସମାବେଶ। ଦର୍ଶକ ବନ୍ଧୁ, ଗୋଟିଏ ଅକ୍ଷୌଣୀ କହିଲେ 21,870 ରଥ, সেই অনুসারে রথ চালক 21,870 হাতি, সেই অনুসারে হাতি চালক 65,620 ঘোড়া, সেই অনুসারে ঘোড়া চালক এবং 1,09,350 সৈন্য। এক অক্ষৌণীরে সৈন্য ও চালক সংখ্যা মিশি 2,18,700। দর্শক বন্ধু, 18 অক্ষৌণীরে 49,36,600 সৈন্য এবং তাଙ୍କର সেবাকারী মিশিলে প্রায় 40 লক্ষ মଣିଷ। 3,93,660 রথ, 3,93,660 হাতি, 11,80,980 ঘোড়া আসন্তকালী যুদ্ধରେ ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି 15,30,900 ସୈନ୍ୟ ଏବଂ କୌରବମାନଙ୍କ ପକ୍ଷରେ ଅଛନ୍ତି 24,05,700 ସୈନ୍ୟ। ଯୁଦ୍ଧ ନିଶ୍ଚିତ। ହଁ, ଯୁଦ୍ଧ ନିର୍ଦ୍ଧାରିତ। ତାହେଲେ କ'ଣ ହବ? କଳିଯୁଗ ଆସିବ, ଲୋକମାନେ ଦୁରାଚାରୀ ହେବେ, ଧର୍ମ ଲୋପ ହେଇଯିବ, ପାପ ବଢି ଚାଲିବ ନଦୀର ପ୍ରଖର ସ୍ରୋତ ଭଳି। ତମେ ଖାଲି ଆମକୁ ଭୟ ଦେଖୁ। ଏ ଯୁଦ୍ଧରେ ଯିଏ ମରିବା କଥା ମରିବେ, ଆମର କିନ୍ତୁ କିଛି ହବ। এই স্বপ্ন দেখুতারে মূর্খ। আরে যুদ্ধরে যে সব অস্ত্র ব্যবহার হচ্ছে সে বিষয়ে কিছু জানিছু? ମୁଁ କେମିତି ଜାଣିବି? সূর্যর রশ্মি ঠারু বি প্রখর, অগ্নি ভরে প্রজ্বলিত, হড়া হড় বিষ ডুবি আহুরি ভয়ঙ্কর সে অস্ত্র শস্ত্র সারা জগতকু ধ্বংস কলা বলি ক্ষমতা আছে সেমানଙ୍କର। ଏ ଯୁଦ୍ଧରେ ସେ ସବୁ ବ୍ୟବହାର ହେବ? କିଭଳି ଅସ୍ତ୍ରଶସ୍ତ୍ର ସେ ସବୁ? বাসনি শক্তি, বরুণাস্ত্র, দেবাস্ত্র, অসুরাস্ত্র, মানবাস্ত্র আউ ভূমাস্ত্র। ହେ ଭଗବାନ! বরুণ পাশ, নাগ পাশ, নাগাস্ত্র, ভার্গবাস্ত্র, গরুড়াস্ত্র আউ বায়বাস্ত্র। ଏଥିରେ ତ ସୃଷ୍ଟି ଧ୍ୱଂସ ହେଇଯିବ। ଏଥିରେ ସରିନି, ଆହୁରି ଅଛି ସୂର୍ଯ୍ୟାସ୍ତ୍ର, ବଜ୍ର, କମୋଦିକି, ମୋହିନୀ, ପବିତାସ୍ତ୍ର, ବ୍ରହ୍ମାସ୍ତ୍ର, ବ୍ରହ୍ମଶିରା, ବ୍ରହ୍ମଦଣ୍ଡ। ଏସବୁ ପ୍ରଳୟର ସୂଚନା ନୁହେଁ ତ? ଆହୁରି ଭୟଙ୍କର ଅସ୍ତ୍ରଶସ୍ତ୍ର ଅଛି, ନାରାୟଣ ଶସ୍ତ୍ର, ବୈଷ୍ଣବାସ୍ତ୍ର, କମୋଦିକି, ସୁଦର୍ଶନ ଚକ୍ର, ଆରଙ୍ଗ। ଚାଲ ଚାଲ, ଏ ଗାଁ ଛାଡ଼ି ଚାଲିଯିବା। ଆରେ ତୁ କୋଉଠିକି ଯିବୁ? ଆମ ପାଇଁ କୋଉଠି ସ୍ଥାନ ଅଛି? ଏ ଅସ୍ତ୍ରମାନଙ୍କ କବଳରୁ ରକ୍ଷା ଦେବେ। କେବେ କେବେ ଏଇ ଅସ୍ତ୍ରର ପ୍ରତିଯୋଗିତା ସରିବ? ଏଇ ମଣିଷମାନଙ୍କୁ ମାରିବା ପାଇଁ ଆଉ କେତେ ଅସ୍ତ୍ର ଅଛି ବୈଦ୍ୟ ମହାଶୟ? ନନ୍ଦକ, ତ୍ରିଶୂଳ, ବିନାୟକ, ପରସ୍ପରାସ୍ତ୍ର, ପାଶୁପତ, ପରଶୁ। କିଏ କାନ୍ଦୁଛୁ କାହିଁକି? ହଁ ଯିବୁ ଯେ, ଯୁଦ୍ଧ ସରିବା ଯାଏ ଅପେକ୍ଷା କର। ତାପରେ କ'ଣ ହବ କିଏ ଜାଣିଛି? କାଲି ସକାଳୁ ଆରମ୍ଭ ହେବ, କିନ୍ତୁ ସରିବା କଥା କାହାକୁ ଜଣା ନାହିଁ। ଅପେକ୍ଷା সেই ଅଶୁଭ ସକାଳ ପାଇଁ, ଯେଉଁ ସକାଳ ଏକ ଭୟଙ୍କର ଯୁଦ୍ଧର ବାର୍ତ୍ତା ନେଇ ଆସେ। ସୁଧୀ ଦର୍ଶକ ବୃନ୍ଦ, ଆପଣମାନଙ୍କ ସମ୍ମୁଖରେ 3ଟି ସ୍ଥାନ ସ୍ପଷ୍ଟ ଭାବେ ଦେଖାଯାଉଛି। ଗୋଟିଏ ହେଲା କୁରୁକ୍ଷେତ୍ର,
ଯେଉଁଠାରେ ମହାଭାରତ ଯୁଦ୍ଧ ଅନ୍ୟଟି ଇନ୍ଦ୍ରପ୍ରସ୍ଥ ସିଂହାସନ ଯେଉଁଠାରେ ସଞ୍ଜୟ ନିଜର ଦିବ୍ୟ ଦୃଷ୍ଟି ବଳରେ ଧୃତରାଷ୍ଟ୍ରଙ୍କୁ ଯୁଦ୍ଧର ଧାରା ବିବରଣୀ ଦେଉଥିଲେ ଏବଂ ଯାହାକି ପରବର୍ତ୍ତୀ କାଳରେ ଗ୍ରନ୍ଥାଗାରରେ ପାଠକମାନଙ୍କ ନିକଟକୁ ଆସିଥିଲେ। ଆଉ ତୃତୀୟ ସ୍ଥାନଟି ହେଲା ଏଠାରୁ 3 କିଲୋମିଟର ଦୂରରେ ଥିବା ଗୋଟିଏ ଗ୍ରାମ ବନହ ଯେଉଁଠାରେ ଭୀଷ୍ମ ସରସଜ୍ଜାର ସହିତ ଯୁଦ୍ଧରେ ସନ୍ତୁଳିତ ସେ ଗ୍ରାମର ଦୃଶ୍ୟ ମଧ୍ୟ ଏଠାରେ ଉପସ୍ଥାପିତ ହେଲା। ପ୍ରାରମ୍ଭିକ ପ୍ରସ୍ତୁତି ସରିଯାଇଛି। କୌରବମାନଙ୍କ ପକ୍ଷରୁ ପିତାମହ ଭୀଷ୍ମ ଏବଂ ପାଣ୍ଡବମାନଙ୍କ ପକ୍ଷରୁ ଧୃଷ୍ଟଦ୍ୟୁମ୍ନଙ୍କୁ ସେନାପତି ଭାବରେ ଘୋଷଣା କରାଯାଇଛି। ଏବେ ଅପେକ୍ଷା ସେହି ସୂର୍ଯ୍ୟ कुरुक्षेत्रे समवेता युयुत्सवः भावकाः पाण्डवाश्चैव किमकुर्वत सञ्जय दृष्ट्वा तु पाण्डवानीकं व्यूढं दुर्योधनस्तथा आचार्यमुपसङ्गम्य राजा वचनमब्रवीत् पश्यैतां पाण्डुपुत्राणाम् आचार्यमहतीं च मो व्यूढां द्रुपदपुत्रेण तव शिष्येण धीमता हे द्वारकाधिपति युद्ध करने जो मानक मु आगर देखुची से माने समस्ते मोर भाई बंधु रक्त संपर्क मु देखुची गुरुजन मानक से सहित मु युद्ध करी मुझे से ऊपर को सर निक्षेप करे तेरे निज वंश नाश कला बेले मो पाप अर्जन करी अर्जुन तबे क्षत्रियर धर्म जो मुहूर्त तबे युद्ध भूमि को आसिल तबे एका तबे परिचय केही तमर भाई बंधु रक्त संपर्क नुह तम आगे जो मैंने दंडायमान होती से तुमर प्रतिपक्ष सेठी संपर्क संज्ञा जाए ना केमिति भूलीजी जे कौरव मन मोर भाई भीष्म मोर पितामह द्रोणाचार्य मोर गुरु केमिति भूलीजी मोर जन्म और जन्म सहित बड़ी संपर्क जन्म है बेले तबे संपर्क कौन जाने तुमको चिन्ह दिगला संपर्क हाउ तमे विश्वास कर आज जदि तुम मृत्यु ताहले संपर्क माने
ତୁମ ସହିତ ଯିବେ ନାହିଁ ଅଥଚ ତୁମେ ସେମାନଙ୍କ ପାଇଁ ବ୍ୟବସାୟ କରୁଛ। ମୋ ଧ୍ୟାନରେ ଏସବୁ ତମର ମୋହ ପଳାୟନପନ୍ଥୀ ହେବାର ମାନସିକତା। ଆପଣ ଯାହା ବି କୁହନ୍ତୁ ବାସୁଦେବ, ଏସବୁ ମୋର ମୋହ ବା ବିଭୂଷିତ ହୋଇପାରେ, କିନ୍ତୁ ମୋ ଜନ୍ମରୁ ଆଜି ଯାଏ ମୋ ଜୀବନକୁ ପରିପୂର୍ଣ୍ଣ କରିଛନ୍ତି ମୋର ସମ୍ପର୍କମାନେ। ଏମାନେ ମୋତେ ଅନେକ କିଛି ଦେଇଛନ୍ତି, ସେଇଥିପାଇଁ ମୁଁ ଆଜି ଜଣେ ଯୋଦ୍ଧା ହୋଇ ଠିଆ ହେଇଛି। ହେଲେ ଆଜି ଯେତେବେଳେ ଯୁଦ୍ଧ କରିବାକୁ ଯାଉଛି, ମୋ ମନରେ ପ୍ରଶ୍ନ ଉଠୁଛି, ସାମାନ୍ୟ ରାଜ୍ୟ ଖଣ୍ଡେ ପାଇଁ ସମ୍ପର୍କକୁ ହତ୍ୟା, ଏତେ ବଡ଼ ଯୁଦ୍ଧ? ନାହିଁ ବାସୁଦେବ, ମୁଁ ଅସମର୍ଥ। ମୁଁ ତୁମକୁ ପ୍ରଶ୍ନ କରୁଛି, ଏବେ ତମେ ଏ ଯୁଦ୍ଧ ଭୂମି ଛାଡ଼ି ଚାଲିଛି, ତାପରେ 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 କ'ଣ ହବ ମୁଁ ଜାଣେ ନାହିଁ। ଏବଂ ତୁମେ ଯୁଦ୍ଧ କରିବ, ତାପରେ କ'ଣ ହବ ସେ କଥା ବି ତମେ ଜାଣିନାହ। ତମେ ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ରହିଛ, ସ୍ଥିତି ଓ ସ୍ଥିତିହୀନତା ଭିତରେ ଦ୍ୱନ୍ଦ୍ୱ। ତୁମର ସେ ଦ୍ୱନ୍ଦ୍ୱର ସମାଧାନ ଲାଗି ମୋ ଅଷ୍ଟାଦଶ ଯୋଗର ଅବତାରଣା କର। ମୋର ବିଶ୍ୱାସ ତୁମର ସେ ଦ୍ୱନ୍ଦ୍ୱ ଆପେ ଆପେ ସମାଧାନ ହୋଇଯିବ। हतोवा प्राप्स्यसि स्वर्गं जित्वा वा भोग्यसे महि तस्मादुत्तिष्ठ कौन्तेय युद्धाय कृतनिश्चय सुख दुःखे समे कृत्वा लाभालाभं जयार्जय तत्र युद्धाय युज्यस्य नैवं पापमपकंसस्य। ଯୁଦ୍ଧରେ ମୃତ୍ୟୁବରଣ କରିବା ଆଉ ଜୟଲାଭ କରିବା ଦୁଇଟି କଥାର ସଂଜ୍ଞା ସମାନ। ଜୀବନ ମୃତ୍ୟୁ ଏଠି ଗୋଟିଏ ବିନ୍ଦୁରେ ଅବସ୍ଥାନ କରନ୍ତି। ଯେଉଁ ସ୍ଥିତି ଓ ସ୍ଥିତିହୀନତାର ଦ୍ୱନ୍ଦ୍ୱ ଭିତରେ ତମେ ବିଷଣ୍ଣ ହୋଇପଡ଼ିଛ, ମନେ ରଖ, ଯଦି ଯୁଦ୍ଧରେ ତମେ ନିହତ ହୁଅ, ତେବେ କ୍ଷାତ୍ର ଧର୍ମ ଅନୁସାରେ ତମେ ବୀରଗତି ପ୍ରାପ୍ତ ସ୍ୱର୍ଗ ପ୍ରାପ୍ତି। ଆଉ ଯଦି ଜୟଲାଭ ତେବେ ଅଖଣ୍ଡ ବସୁଧା ଭୋଗ କରି ବୀର ଭୋଗ୍ୟ ବସୁନ୍ଧରାରେ ରାଜତ୍ୱ କରିବ। ଦୁଇଟି କଥାର ଅର୍ଥ ସମାନ। ତେଣୁ ଯୁଦ୍ଧ ଅବଶ୍ୟ ନିଜର ସଂଶୟ ତ୍ୟାଗ କରି ଗାନ୍ଧୀର ଉତ୍ତର ନିଜର ପରାକ୍ରମ ଦେଖାଇବାର ସମୟ ଉପସ୍ଥିତ। ଉଠାଅ ଉଠାଅ।
କାରଣ ବୀର ହିଁ ବସୁନ୍ଧରାକୁ ଭୋଗ କରିଥାଏ। ଅପରିମିତ ଶକ୍ତି ନେଇ ଯୁଦ୍ଧକୁ ଆସିଛି ନିଜର ସାମର୍ଥ୍ୟ ନିଜର ଅହଂକୁ ପ୍ରତିପାଦନ କରିବା ପାଇଁ। ମୁଁ ଅପରାଜେୟ। ମୋର ପ୍ରତ୍ୟେକଟି ଅଙ୍ଗରେ ଲେଖା ହୋଇଛି ମହାପ୍ରଳୟର ବାର୍ତ୍ତା। ତେଣୁ ମୁଁ ମହାମାରୀ ଅହଂକାର ମୋର ଭୂଷଣ। ଅସ୍ଥି ପଡ଼ିଲେ ଭୂମିରେ କମ୍ପିବ ମେଦିନୀ। ବ୍ରହ୍ମ ବାଜିଲେ ବାୟୁରେ ଅଣଚାଶ ପବନ ବହିବ। ରକ୍ତ ମିଶିଲେ ଅମ୍ବରେ ସପ୍ତ ସିନ୍ଧୁ ହେବେ ଜଳାର୍ଣ୍ଣବ। ମୋର ପ୍ରଜ୍ୱଳିତ ଆକାଶରେ ମେଘର ତାଣ୍ଡବ। ମୁଁ ସେଇ ଅବକ୍ଷୟର ପ୍ରତୀକ ଧ୍ୱଂସର ପ୍ରତିରୂପ ମାନ ଗୋବିନ୍ଦ। କୁରୁକ୍ଷେତ୍ରରେ ଯୁଦ୍ଧର ପ୍ରଥମ ଦିନ କୌରବଙ୍କ ସପକ୍ଷରେ ବିରାଟ ପୁତ୍ର ଶତ୍ରୁଘ୍ନ ଶଲ୍ୟବଦ୍ର ଏବଂ ଶ୍ଵେତ ଭୀଷ୍ମକୁ ଦ୍ୱାରା ଜିତିଥିଲେ। ଭୀଷ୍ମ ପ୍ରବଳ ପରାକ୍ରମରେ ପାଣ୍ଡବ ସେନା ଭିତରେ ବସି ପ୍ରାୟ 24,000 ସୈନ୍ୟଙ୍କୁ ନିହତ କରିଥିଲେ। ମୋର ପିତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ନିଶ୍ଚୟ କୌରବମାନଙ୍କୁ ବିଜୟ ଦେବେ। ମହାରାଜ କୁରୁକ୍ଷେତ୍ରରେ ଗୃହ ରଚନା କରାଯାଉଛି। ହଁ ମହାରାଜ, କୌରବ ଏବଂ ପାଣ୍ଡବ ଉଭୟଙ୍କ ପକ୍ଷରୁ 70ଟି ଗୃହର ପରିକଳ୍ପନା କରାଯାଇଛି। ସେଗୁଡ଼ିକ ହେଲା ବ୍ରହ୍ମଚ, ମକର, କୁର୍ମ, ତ୍ରିଶୂଳ, ଚକ୍ର, ଗରୁଡ଼, କମଳ, ଉର୍ମି, ମଣ୍ଡଳ, ବଜ୍ର, ଶକଟ, ଅସୁର, ଦେବ, ସୂଚି, ଚନ୍ଦ୍ରକଳା, ମାଳା ଏବଂ ସିଂହଟ। ଆଜି ମୁଁ ସନ୍ତୁଷ୍ଟ। ଦେଖାଯାଉ ଆଗାମୀ ଦିନମାନଙ୍କରେ ମୋର ପୁତ୍ରମାନେ କୁରୁକ୍ଷେତ୍ରରେ କି ପରାକ୍ରମ ଦେଖାଉଛନ୍ତି।
କିଛି ନାହିଁ ଖାଲି ବିଲ ନୁହଁ ଜଙ୍ଗଲ ନାମରେ ଡରୁଛି ଡରୁଛି ମୁଁ ସେଇ କଥା କହୁଥିଲି କଣ ନିଆଁ ପବନ ମାଡ଼ି ଆସୁଛି ଦେହ ହାତକୁ ଚୋରେଇ ପକଉଛି ବୈଦ ମାସେ ଯୁଦ୍ଧ ତ କୁରୁକ୍ଷେତ୍ରରେ ହଉଛି ଆମ ଚାଷ ଜମି ପୋଡ଼ିଗଲା ନାହିଁ ବର୍ଷକର ଫସଲ ତ ନଷ୍ଟ ହେଇଗଲା ଆମେ ସବୁ ଏବେ ଖାଇବୁ କଣ ମୁଁ ତମମାନଙ୍କୁ ଆଗରୁ କହୁଥିଲି ଏ ଯୁଦ୍ଧରେ ଆଗ୍ନେୟାସ୍ତ୍ର ଭୂମାସ୍ତ୍ର ବଜ୍ର ଏସବୁ ବ୍ରହ୍ମାସ୍ତ୍ର ଏସବୁ ପ୍ରୟୋଗ ହଉଛି ସେଥିରୁ ଯୋଉ ଅଗ୍ନି ବାହାରୁଛି ସେଥିରେ ସଂସାର ରହିବ ଖାଦ୍ୟ ଗଲା ଔଷଧ ବି ଗଲା ତମେ ଏମିତି କଣ କହୁଛ ବୈଦ ମାସେ ଯେତିକି ଚେରମୂଳି ସଂଗ୍ରହ କରି ରଖିଛି ସେତିକିର ଯେତିକି ଦିନ ଯିବ ଯିବ ତାପରେ ମୋର ଆଉ କିଛି କରିବାର ନାହିଁ ତାହେଲେ ଆମେ କଣ କରିବୁ ଗୋଟିଏ ଦିନ ଯୁଦ୍ଧରେ ତ ଏ ଅବସ୍ଥା ଏ ଯୁଦ୍ଧ କେବେ ସରିବ ଜଣା ନାହିଁ ଆଗକୁ କଣ ହବ କିଏ କହିବ ହଉ ସୁଦାମ ମୁଁ ତ ହାତରେ ଔଷଧ ବାନ୍ଧି ଦେଇଛି ଯା ଘରେ ଶୋଇପଡ଼ ଯା କିରେ ତୁ କଣ କରୁଥିଲୁ ତତେ ଆମେ ଚାରିଆଡେ ଖୋଜୁଛୁ ମୁଁ ସେଇ ଗଛ ମୂଳେ ଠିଆ ହୋଇ ଆମ ଖେଳ ପଡ଼ିଆକୁ ଦେଖୁଥିଲି ସେଠି ତୁ କଣ ଦେଖୁଥିଲୁ ଯୁଦ୍ଧ ତତେ ମୁଁ ମନା କରିଥିଲା ବାହାରକୁ ଯିବୁନି ବୋଲି ବାହାରକୁ କାହିଁକି ଯାଉଛୁ ତୋର ଯଦି କିଛି ହେଇଯାଏ ତାହେଲେ ତୁ ତ ଘରକୁ ଯିବୁ କେମିତି ତୁ ତ ବାପା ପାଖକୁ ଯିବୁ କେମିତି କାଲି ଯଦି ବାହାରକୁ ବାହାରିଯିବୁ ତାହେଲେ ଦେଖିବୁ ଗଙ୍ଗା ତମେ ସାମକୁ ନେଇ ଭିତରକୁ ଯା ମୁଁ ସୁଦାମକୁ ନେଇ ଆସୁଛି ଆରମ୍ଭରୁ ଯାହା ଭାବିଥିଲି ସବୁ କିଛି ଯୁଦ୍ଧର ଦ୍ୱିତୀୟ ଦିବସରେ ଭୀମ ଏବଂ ସାତ୍ୱକୀଙ୍କର ପ୍ରଚଣ୍ଡ ଆକ୍ରମଣରେ ଭୀଷ୍ମଙ୍କର ରଥର ଘୋଡ଼ାମାନଙ୍କର ମୃତ୍ୟୁ ହେବାରୁ ସାରଥୀ ଯୁଦ୍ଧଭୂମିରୁ ରଥ ଫେରାଇ ନେଲା ମହାରାଜ ବିଶ୍ୱାସ କରି ହଉଛି ତୃତୀୟ ଦିବସରେ ଅଭିମନ୍ୟୁ ଏବଂ ସାତ୍ୱକୀ ଶକୁନିଙ୍କର ଗାନ୍ଧାର ସେନାକୁ ପରାସ୍ତ ଚତୁର୍ଥ ଦିବସରେ ଭୀମ ଆପଣଙ୍କର 8 ପୁତ୍ରଙ୍କୁ ହତ୍ୟା କଲେ ମହାରାଜ ପଞ୍ଚମ ଦିବସରେ ଭୀଷ୍ମ ପ୍ରଚଣ୍ଡ ଆକ୍ରମଣ କଲେ ପାଣ୍ଡବ ସେନା ଷଷ୍ଠ ଦିବସରେ ଦ୍ରୋଣ ମଧ୍ୟ ଅନୁରୂପ ଆକ୍ରମଣ ସପ୍ତମ ଦିବସରେ ଦ୍ରୋଣ ସାତ୍ୱକୀ ପୁତ୍ର ବିରାଟଙ୍କୁ ବଧ କଲେ ମହାରାଜ ଅଷ୍ଟମ ଦିନରେ କିନ୍ତୁ ବଂଶପଟା ବଦଳିଗଲା ମହାରାଜ ଭୀମ ଆପଣଙ୍କର ଆଉ 8 ପୁତ୍ରକୁ ନିଧନ ତାଙ୍କ ସହିତ ଇରାଭାନ ଏବଂ ଉଲୁପି ଶକ୍ତିଙ୍କର ପଞ୍ଚଭ୍ରାତାଙ୍କୁ ନିଧନ ଜଣା ପଡୁଛି ହେ ଯୁଦ୍ଧ ପାଣ୍ଡବଙ୍କ ପକ୍ଷରେ ଯାଉଛି ନବମ ଦିବସରେ ଭୀଷ୍ମଙ୍କର ରଥ ଭଗ୍ନ ହେବାରୁ ସେ ଯୁଦ୍ଧଭୂମି ତ୍ୟାଗ ଦଶମ ଦିବସରେ ଅର୍ଜୁନ ଶ୍ରୀଖଣ୍ଡୀଙ୍କୁ ଆଣି ତାଙ୍କ ନନ୍ଦୀ ଘୋଷରେ ବସାଇବାରୁ ଭୀଷ୍ମ ଅସ୍ତ୍ର ଧରିଲେ ସେହି ଅବସରରେ ଅର୍ଜୁନ ଅସଂଖ୍ୟ ଶର ବର୍ଷା କରିବାରୁ ଭୀଷ୍ମ ଉପସ୍ଥିତ କେବେ ସେ ସରଶଯ୍ୟାର ସହିତ ଯେହେତୁ ସେ ଇଚ୍ଛା ମର ପାଇଛନ୍ତି ଯୁଦ୍ଧ ଶେଷ ହେବା ଯାଏ ଜୀବିତ ରହିବାର ଇଚ୍ଛା ପ୍ରକଟ ଆଜି ସୂର୍ଯ୍ୟାସ୍ତ ପରେ ପାଣ୍ଡବ ଏବଂ କୌରବ ଉଭୟ ତାଙ୍କ ପାଖକୁ ଯାଇଥିଲେ ପିତାମହ ତାଙ୍କୁ ବିଷ୍ଣୁ ସହସ୍ର ନାମ ଏବଂ ରାଜନୀତି ଶିକ୍ଷା ଦେଲେ ମହାରାଜ
ବାୟୁମଣ୍ଡଳ ଦୂଷିତ ହେଇଯାଇଛି। ପବନରେ ପୋଡ଼ା ବାରୁଦର ଗନ୍ଧ। ଯେତେ ଔଷଧ ଦେଲେ କଣ ହବ? ଘା ଶୁଖିବା ବଦଳରେ ପାଚି ଯାଉଛି। ଆଉ କିଛି ଚେରମୂଳି ସଂଗ୍ରହ କରି ଆଣିଥିଲେ ହେଇଥାନ୍ତା। ହେଲେ କଣ ହବ? ଜଙ୍ଗଲ ତ ପୋଡ଼ି ପାରୁଛି। କି ଯୋଗରେ ସେ ବିଲକୁ ଗଲା ଯେ ମୁଁ ମନା କରୁଛି। ଶୁଖିଲେ ଇଏ ଦଣ୍ଡ ଭୋଗିଲା। ତମେ ବିଲ କଥା କହୁଛ ଭଉଣୀ? ଘର ଅବସ୍ଥା ଠିକ ଅଛି। କେତେବେଳେ ଘରର କାନ୍ଥରେ ବର୍ଷା ବାଜୁଛି ତ କେତେବେଳେ ତ୍ରିଶୂଳ, ପୁଣି କେତେବେଳେ ସର ବର୍ଷା ହଉଛି। କି ଅସ୍ତ୍ରରେ ସେମାନେ ଯୁଦ୍ଧ କରୁଛନ୍ତି ଯେ ଏତେ ଦୂରରେ ଥାଇ ବି ଆମ ଉପରେ ଆସି ପଡୁଛି? ଶବ୍ଦଭେଦୀ ଅସ୍ତ୍ର, ବାସବୀ ଶକ୍ତି, ବାୟବାସ୍ତ୍ର, ଯୋଜନ ଯୋଜନ ଦୂରକୁ ଲକ୍ଷ୍ୟ ଭେଦ କରିବ। ବୈଦ୍ୟ ମହାଶୟ, ଏତେ କଷ୍ଟ ହଉଛି ଯେ ମତେ ଲାଗୁଛି ମୁଁ ଆଉ ବଞ୍ଚିବି। ଦେହ ହାତ ଜଳୁଛି, ତଣ୍ଟି ଶୁଖିକି ଯାଉଛି, ଠିଆ ହେବାକୁ ଦେହରେ ବଳ ପାଉନି। ସେମିତି କହନି ରେ ବାପା, ତୁ ଭଲ ହେଇଯିବୁ। ତୋର କିଛି ହେଇନି। ତୁ ଆଗ ନିଜେ ଭଲ ହ ମା, ତାପରେ ମୋ କଥା ଚିନ୍ତା କରିବୁ। ଆରେ ତାଙ୍କର ପୁଣି କଣ ହେଲା? କାଲି ସେ ନଦୀରୁ ପାଣି ଆଣି ପିଇଥିଲା, ରାତି ସାରା ଝାଡା ବାନ୍ତି। ଇଏ କଣ ହବ? କଣ ହେଇଛି ନା? ତମେ ଠିଆ ହେଲ କଣ? ବୈଦ୍ୟକୁ ଦେଖାଅ। ଖବର ଅଛି, ଦେଖିଲେ ମୋ ମୁହଁର କଣ ହେଲା? ତା ହାତ ଗୋଡ଼ ଏତେ ବଙ୍କା ହେଇଯାଉଛି, ଦେହ ସାରା ଏତେ ବଙ୍କା ହେଇଯାଉଛି। କଣ ହେଇଛି ନା? ଆରେ ଚାହିଁଛ କଣ? ତାକୁ ଶୀଘ୍ର ନେଇ ଥଣ୍ଡା ପାଣିରେ ଗାଧେଇ ଦିଅ। ପ୍ରଚୁର ପାଣି ପିଇବାକୁ ଦିଅ, ମୁଁ ଔଷଧ ଦଉଛି। ଘରେ କଣ ପାଣି ଅଛି? ୟାଙ୍କର ଯୋଗ ଆଜି ମୁଁ ପାଣି ଆଣିବାକୁ ଯାଇପାରିବି। ଯୁଦ୍ଧ ହଉଛି, ଘରେ ଲୁଚି କରି ବସ। କଣ କରିବି? ମୁଁ ପାଣି ନେଇକି ଆସିବି। ହଁ, ପାଣି ନେଇକି ଆସିବି। ନଈରେ ତ ହାତୀ, ଘୋଡ଼ା, ମଣିଷ ସବୁ ଭାସୁଛି। ପାଣି ରକ୍ତରେ ଲାଲ ହେଇଯାଇଛି। ସେଠି ଏମିତି ଦୁର୍ଗନ୍ଧ ହଉଛି ଯେ ତୁ ଘଡ଼ିଆ ସେଠି ଠିଆ ହେଇପାରିବୁନି। ମୁଁ ଆଜି ସକାଳେ ବସି ଯାଇକି ନଈକୁ ପାଣି ଆଣିବାକୁ ଯାଇଥିଲି। ଖାଲି ହାତରେ ଫେରିଲି। କୋଉଠି ହେଲେ ମୁଣ୍ଡେ ପିଇବା ପାଣି ପାଇଲିନି। କଣ କହୁଛ ଭଉଣୀ? କୋଉଠି ହେଲେ ବି ଟୋପାଏ ପାଣି ନାହିଁ। ନାହିଁ ପରା। କାଲି ପ୍ରଭୁ ଭଲ ହବନି। ମୁଁ ଯାଉଛି। ମୁଁ ପାଣି ନେଇକି ଆସିବି। ମୁଁ ଜାଣିଥିଲି ପ୍ରଳୟ ଆସିବ। ମୋ ଔଷଧ ଆଉ କାମ ଦବନି। ଚାରିଆଡେ ବିଷାକ୍ତ ହେଇଯାଇଛି। ବାୟୁ, ଜଳ, ସ୍ଥଳ, ଆକାଶ ସମସ୍ତ ବିଷାକ୍ତ। ଆରେ ଏ ତ ମନ୍ଦାର କଥା ଶୁଭୁଛି। ଅସ୍ତ୍ର ସବୁ ଫିଙ୍ଗୁଛନ୍ତି। କଣ ଗୋଟେ ତା ଦେହରେ ବାଜିଗଲା କି? ଏମିତି ଚିତ୍କାର କରୁଛି କାହିଁକି? ସେଠି ତ ଶିବଛ ଚାଲିଛି। ଆମେ କାମ ଆରେ ଶିବ ଅଛ? ଆରେ କଣ ହେଲା? ମନା କରୁଛି ତୋ କଥା ଶୁଣିଲାନି। ଯାଇଥିଲା ଯେ ମୁଁ ଯାହା ଭାବୁଥିଲି ସେଇଆ ହେଲା। ମତେ ହାତ ପଡ଼ିଯାଉଛି। ଆରେ ଶିବଛ ବାହାରକୁ କୁଆଡେ ଯାଇଥିଲା? କୋଉଠି ଗୋଟେ ନିଆଁ ପିଣ୍ଡ ଅଛି, ତା ଦେହରେ ପଡିଲା। ତା ଲୁଗାରେ ନିଆଁ ଲାଗିଗଲା। ଏଇ କମଳଟା ଘୋଡେଇ ଦେବାରୁ ନିଆଁ ଗୁଡା ସେଟା ଲିଭି ଯାଇଛି। ଦେଖୁନ ଦେହ ସାରା କେମିତି ଫୋଟକା ହେଇଯାଇଛି। ଆରେ ତୁ ନେଇ ତାକୁ ଶୀଘ୍ର ଘରେ ଖୁଆଇଦେ। ମୁଁ ଔଷଧ ପତ୍ର ବାଟି କରି ନେଇ ଯାଉଛି। ତା ଦେହ ସାରା ବୋଳିବାକୁ ପଡିବ। ଯା ଯା ଶୀଘ୍ର ନେଇ ଯା। ତମେ ଟିକେ ଶୀଘ୍ର ଆସିବ। ହଁ ତୁ ଯା। ମୋ କଥା ଶୁଣିବ। ମୋର କଣ ହବ? ତୁ ଏ ଔଷଧ ପାନ ଖାଇଦେ। ସୁଭଦ୍ରା ଭଉଣୀ, ତମେ ସେ ପଛର ଔଷଧ ନେଇ ତା ଘରକୁ ଚାଲ। ମୁଁ ଚାଲିଲି ପତ୍ର କାଟିବା ପାଇଁ। ଦେଖେ ଅସ୍ତ୍ରର ବିଷକୁ କାଟିବା ପାଇଁ ମୋ ପତ୍ରରେ ଶକ୍ତି ଅଛି କି ନାହିଁ।
କାହିଁକି ଏ ଯୁଦ୍ଧ ହଉଛି? କଣ ପାଇଁ ଏ ଯୁଦ୍ଧ? ଆମକୁ ଖାଲି କଲମନ କରିପାରୁଛି। ବାଦ୍ୟମାନ ଭଲ ଚାଙ୍ଗୁଟି ପାଖୁଟିଆ ଜଗର କାଠିମାଳ ଝାଞ୍ଜମାନ ଯେବେକ ପାଇକେ ଗମିବେ ସମରେ ବାଜିବ ବାଦ୍ୟମାନ ଭଲ ଚାଙ୍ଗୁଟି ପାଖୁଟିଆ ଜଗର କାଠିମାଳ ଝାଞ୍ଜମାନ ଏ ପାଇକେ ଏମାନଙ୍କ ଶବଦରେ ଡମରୁ ଟମକ ବାଜିଣ ଉଠିଲେ ପାଦ ଚଳେ ଅତି ଘରେ ଡମରୁ ଟମକ ବାଜିଣ ଉଠିଲେ ପାଦ ଚଳେ ଅତି ଘରେ ରେ ପାଇକେ ଏମାନଙ୍କ ଶବଦରେ ପଛନ୍ତେ ରହିବ ତୁଙ୍ଗ ଘରୁ ଆଇଥିବ ପାଇକେ ଉଡୁଆରେ ଫୁଙ୍କା ଶବଦ ବାଜିଣ ଉଠିଲେ ଅରିହିଆ ଖରି ଜୀବଟି ବାଦ୍ୟ ଭେଦ ବାଜିଣ ଉଠିଲେ ଅରିହିଆ ଖରି ଜୀବଟି ବାଦ୍ୟ ଭେଦ ରେ ପାଇକେ ଉଡୁଆରେ ଫୁଙ୍କା ଶବଦ ନିଜର ପରାକ୍ରମ ଦେଖିବା ପାଇଁ ଏ ଯୋଉ ଯୁଦ୍ଧ ଚାଲିଛି ଏ ଯୁଦ୍ଧ ନୁହେଁ ନରସଂହାର ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ବିଶ୍ୱକୁ ଧ୍ୱଂସ କଲା ଭଳି ପ୍ରତି ମୁହୂର୍ତ୍ତରେ ଭୟଙ୍କର ବ୍ରହ୍ମାସ୍ତ୍ର ପାଶୁପତ ଅସ୍ତ୍ର ପ୍ରୟୋଗ କରାଯାଉଛି ତାରି ଫଳରେ ଜଳ ସ୍ଥଳ ଅନ୍ତରିକ୍ଷ ସବୁ ପ୍ରଦୂଷିତ ହୋଇଯାଉଛି ବିଷାକ୍ତ ହେଇଯାଉଛି ବାୟୁମଣ୍ଡଳ ଅସଂଖ୍ୟ ଅଶ୍ଵ ହସ୍ତି ସୈନିକ ଟଳି ପଡୁଛନ୍ତି ଯୁଦ୍ଧଭୂମି ମୋ ପକ୍ଷରୁ ଅଧିକ ସଂଜ୍ଞା ମାରୁଛନ୍ତି ଯେଉଁ ପକ୍ଷରୁ ନରନ୍ତୁ ମହାରାଜ ସେମାନେ ଏକ ମଣିଷ ସୈନିକର ଦୋଷ କଣ ରାଜାର ଅନୁରୋଧକୁ ସ୍ୱୀକାର କରିବା ସେଥିପାଇଁ ତାର ଅପରାଧ ଏବଂ ଦଣ୍ଡ ପ୍ରାଣବଳି ମହାରାଜ সেই ସୈନିକଟି ତାହାର ପୁତ୍ର ତାହାର ସ୍ୱାମୀ ଏବଂ ତାହାର ପତି ମହାରାଜ ତାର ମୃତ୍ୟୁ ଜଣେ ନାରୀ ଜଣେ ନାରୀ ଅକାଳ ବୈଧବ୍ୟ କରନ୍ତି ଶିଶୁ ଅନାଥ ହେଇଛି ମୋର ଅନୁରୋଧ ମହାରାଜ ଏ ଯୁଦ୍ଧ ବନ୍ଦ କରନ୍ତୁ ମହାରାଜ ଏ ଯୁଦ୍ଧ ବନ୍ଦ କରିବା ଆଉ ମୋ ଅଧିକାରରେ ନାହିଁ ତାହେଲେ ଅପେକ୍ଷା କରନ୍ତୁ ଜଣକ ପରେ ଜଣେ ରଖି କିଭଳି ଏ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ସେଇ ସମ୍ବାଦ ଶୁଣିବାକୁ କେତେ ଦିନ ଯୁଦ୍ଧ ହେଲା ପଞ୍ଚଦଶ ଦିବସ ଶେଷ ହେଲା ମହାରାଜ ଯୁଦ୍ଧର ଫଳାଫଳ ମୋତେ କୁହ ପ୍ରତିଦିନ ଯୁଦ୍ଧର ଧାରାବିବରଣୀ ତ ମୁଁ ଆପଣଙ୍କୁ ଦେଇ ଆସିଛି ତଥାପି ଆଉ ଥରେ କହୁଛି ଏକାଦଶ ଦିବସରେ ଦ୍ରୋଣ ସେନାପତି ଦ୍ୱାଦଶ ଦିବସରେ ପ୍ରାଗଜ୍ୟୋତିଷର ରାଜା ଭଗଦତ୍ତଙ୍କ ସହିତ ଅର୍ଜୁନଙ୍କର ଉପଯୁକ୍ତ ହେଲା ତ୍ରୟୋଦଶ ଦିବସରେ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କଲେ କିନ୍ତୁ ବାହାରି ଆସିପାରିଲା
ଜୟଦ୍ରଥ କର୍ଣ୍ଣ ଶୈଳ ଇତ୍ୟାଦି 70 ରଥୀ ମିଶି ଯୁଦ୍ଧର ନିୟମ ଭଗ୍ନ କରି ତାଙ୍କୁ ବଧ କଲେ। ଦୁର୍ଭାଗ୍ୟଜନକ ସମ୍ବାଦ। ଚତୁର୍ଦ୍ଦଶ ଦିବସରେ ଅର୍ଜୁନ ଜୟଦ୍ରଥକୁ ହତ୍ୟା କଲେ। ଆଜି ପଞ୍ଚଦଶ ଦିବସ। ଆଜି ଧୃଷ୍ଟଦ୍ୟୁମ୍ନଙ୍କ ହାତରେ ଯୁଦ୍ଧଭୂମିରେ ଦ୍ରୋଣ ଟଳି ପଡ଼ିଲେ ମହାରାଜ। ଆଉ ଦେହରେ ଜୀବନ ନାହିଁ କବିରାଜେ। ପିଇବାକୁ ପାଣି ନାହିଁ, ପେଟରେ ଦାନା ନାହିଁ, ଔଷଧ ବି କାମ କରୁନି। ମତେ ଲାଗୁଛି ଆଜି ରାତି ବୋଧେ ମୋ ପାଇଁ ଶେଷ ରାତି। ବାବୁରେ, ଏଠି ତମମାନଙ୍କ ପାଖରେ ମୁଁ ଅଛି। ଯୋଉମାନଙ୍କ ପାଖରେ ବୈଦ ନାହାନ୍ତି, ଭାବିଲ ସେମାନଙ୍କର ଅବସ୍ଥା କଣ ହଉଥିବ। ଯେତିକି ଚେରମୂଳି ସଂଗ୍ରହ କରିଥିଲି ସବୁ ସରିବାକୁ ବସିଲେଣି। ଆଗକୁ କଣ ହବ? ଦିନେ ଆଉ ବୁଦ୍ଧିବାଟ ଅନେକ ଏ ଔଷଧ ମାନଙ୍କୁ ଖାଇଥିଲି। ଔଷଧରେ ଜୀବନ। ହଉ ଆରେ ମା ଦେହ କେମିତି ଅଛି? ଝାଡ଼ା ହଉଥିଲା, ପାଣି ଆଣିଗଲି, ରୋଷେଇ ହେଇପାରିଲାନି। ଭୋକ ବିକଳରେ କଞ୍ଚା ଗହମ ଗୁଡାକୁ ଖାଇ ଦେଇଛି। ସେଇଠି ଅଚେତ ହୋଇ ପଡିଛି। ଭଉଣୀ, ଭଉଣୀ, ପାଣି ପାଣି କୋଉଠୁ ମିଳିବ? ପାଣିରେ ପୁରା ରକ୍ତ ଭାସୁଛି। ପାଟି ଖୋଲ, ପାଟି ଖୋଲ। କିଏ ଜାଣେ? ପାଟି ଖୋଲିଲ ଔଷଧ ଦବା ଯାଇକି ଗଙ୍ଗା, ଗଙ୍ଗା, ପାଟି ଖୋଲୁ। ବିଷ ତ ଚାରିଆଡେ ମରି ଯାଇଛି। ସେ କଣ ମଣିଷକୁ ମାରୁଛି? ଖାଲି କଲ ବଲ କରୁଛି। ହଉ ନେ, ଏ ଔଷଧ ରୂପା ଖାଇ। ସିଏ ଆଉ ବଞ୍ଚିବନି। ସେମିତି ବିକଳାଙ୍ଗ ହୋଇ ରହିଛି। ଛୁଆଟା ମୋର ବିକଳାଙ୍ଗ ହେଇଯିବ। ସେ ଆଉ ବଞ୍ଚିଲା କଣ? ଆଜ୍ଞା, ମୁଁ ବୈଦ୍ୟ। ରାଜାଙ୍କର ହୁକୁମ, ଆମ ସାଙ୍ଗରେ ଚାଲ। କୁଆଡେ? ଯୁଦ୍ଧ ଭୂମିକୁ ସୈନ୍ୟମାନେ ଆହତ ହୋଇ ପଡିଛନ୍ତି। ସେମାନଙ୍କର ଚିକିତ୍ସା କରିବାକୁ ପଡିବ। ଔଷଧ ନେଇ ଆସ। ଏଠି ଏତେ ଲୋକ ମରିବାକୁ ପଡିଛନ୍ତି। ଏମାନଙ୍କୁ ଏ ଅବସ୍ଥାରେ ଛାଡି ଦେଇ ମୁଁ କେମିତି ଯିବି? ସେ କଥା ପରେ ଚାଲ। ତାଙ୍କୁ
ଦେଖିଆ କି ଯୁଦ୍ଧ ହଉଛି କାହିଁକି ଏ ଯୁଦ୍ଧ ହଉଛି ହେ ଯୁଦ୍ଧ କରୁଥିବା ଲୋକମାନେ ଶୁଣୁଛ ମୋ କଥା ତମେ ମାନେ ନିଜର ବଡ ବଡ ଦେଖେଇବାକୁ ଯୁଦ୍ଧ କରୁଛ ପଣା ମର ହେଇ ମରୁଛ ମର ମର ସମସ୍ତେ ମରିଯାଅ ସମସ୍ତେ ହେଲେ ଆମକୁ କାହିଁକି ଭଲ ଭଲ କରି ମାରୁଛ କାହିଁକି ମାରୁଛ କାହିଁକି ମାରୁଛ महाराज आज युद्धर षोड़श दिवस आज कर्ण को सेनापतिर दायित्व दिया कर्ण प्रबल पराक्रम पांडव सेना को निपात कर अन्य दिगरे भीम और दुशासन घोर युद्ध लगी महाराज
पानी बोलते ता पेट को जाने मास्टर पानी मत दे मुंह में पानी पी दिए आमे ये सब को नहीं नई में फंसे नहीं आसीगा पोड़ीबा अरे पोड़ीबा को जंगल अच्छी ना काठ अच्छी से पोड़ीबा देखा सब को नहीं नई में फंसे ମୋ ସାଙ୍ଗରେ आज युद्धर सप्तदश दिवस महाराज आज कर्ण एवं अर्जुन को भितर घोर युद्ध लगी अर्जुन को बाण आक्रमण में कर्ण को रथचक्र भग्न करू कर्ण तड़क अर्जुन को अजस्र बाण वर्षा करी कर्ण को वध कले महाराज किंतु ये 17 दिन नरसंहार देखी मोर जहाँ अनुभव होची झड़े मारुची आउ जड़े मारुची भितर मु कौरव पांडव भितर कौन पार्थक्य लक्ष्य कर भीम और दुशासन भितर कौन प्रभेद को देखि पारुनी लक्ष्य कर पारुनी कर्ण और अर्जुन भितर तात्विक व्यतिक्रम तथापि दुर्योधन वंचित हाँ महाराज 98 भाई मृत्यु पर एकमात्र दुर्योधन ही युद्ध करने को बचा आसंता काली दुर्योधन सहित भीमंकर युद्ध
ଆର୍ଯ୍ୟବର୍ତ୍ତର ବିରାଟ ନରସଂହାର ପର୍ବ ଶେଷ ହୋଇଛି। ଆଜିର ଦିନଟି ଅଷ୍ଟାଦଶ ଦିବସ। କୌରବମାନେ ପରାସ୍ତ ହୋଇଛନ୍ତି ଏବଂ ପାଣ୍ଡବମାନଙ୍କର ବିଜୟ ହୋଇଛି। ଆଜିର ଦିନଟି ବହୁ ଦୃଷ୍ଟିରୁ ତାତ୍ପର୍ଯ୍ୟପୂର୍ଣ୍ଣ ମହାରାଜ। ଆଜିର ଯୁଦ୍ଧରେ ଶଲ୍ୟ ସେନାପତି ଶଲ୍ୟ ଯୁଧିଷ୍ଠିରଙ୍କ ଦ୍ୱାରା ନିଧନ ହେଲା। ସହଦେବ ଶକୁନିଙ୍କୁ ବଧ କଲେ। କୌରବମାନେ ଧୃଷ୍ଟଦ୍ୟୁମ୍ନ ଏବଂ ଶ୍ରୀଖଣ୍ଡୀଙ୍କୁ ବଧ କଲେ। ଦ୍ରୋଣପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାରୁ ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କର ଅକାଳ ବିୟୋଗ ହେଲା। ଆଉ ଅନ୍ତିମ ପର୍ବ ଥିଲା ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ। ଦୁର୍ଯ୍ୟୋଧନଙ୍କ ମୃତ୍ୟୁରେ ଏ ମହାଭାରତ ଯୁଦ୍ଧ ଶେଷ ହେଲା।
ଦୂଷିତ କରିଦେଇଛି। ବହୁ ସଂଖ୍ୟକ ବ୍ୟକ୍ତି ଆଜି ରୁଗ୍ଣ ଓ ଅସହାୟ। ଏ ମହାଭାରତ ଯୁଦ୍ଧ ସମଗ୍ର ରାଜ୍ୟବର୍ତ୍ତ ପାଇଁ ଅଭିଶାପର ବୋଝ ପାଲଟି ଯାଇଛି। ଏ ଅର୍ଜୁନ, ଏ ଯୁଦ୍ଧରେ ଆମମାନଙ୍କର କିଛି ସକ୍ରିୟ ଭୂମିକା ନଥିଲା। ଯୁଦ୍ଧ ଭୂମିଠାରୁ ଅନେକ ଦୂରରେ ଥାଇ ମଧ୍ୟ ସହସ୍ରାଧିକ ବ୍ୟକ୍ତି ଆଜି ଦିବ୍ୟାସ୍ତ୍ର ପ୍ରଭାବରୁ ଦୁର୍ଦ୍ଦଶାଗ୍ରସ୍ତ ହୋଇ ପଡ଼ିଛି। ମୁଁ ତୋର କଷ୍ଟ ଅନୁଭବ କରୁଛି। କାହିଁକି ଏମିତି ହେଲା? 18 ଦିନ ବ୍ୟାପୀ ଏ ଯୁଦ୍ଧରେ ଯେଉଁ ମାରଣାସ୍ତ୍ର ପ୍ରୟୋଗ ହେଲା, ସେଥିରେ ସୃଷ୍ଟିର ସୌନ୍ଦର୍ଯ୍ୟ ତତ୍ତ୍ୱ ବିକଳାଙ୍ଗ ହେଲା। ପ୍ରକୃତିର ସୁଷମା ହଜି ଯାଇଛି। ଏ ବୃକ୍ଷ ମାନେ ଶ୍ରୀହୀନ। ଏ ମଧ୍ୟମ ପାଣ୍ଡବ। ଜୟ ଆଉ ପରାଜୟ ଏ ଦୁଇଟି ଶବ୍ଦ ଉପରେ এই সমাজ আর পৃথিবী কোণ କଣ ସବୁ କହୁଛ ତମେ? ମୁଁ ସେଇ ପ୍ରଶ୍ନ ପଚାରୁଛି। ବୀରତ୍ୱର ଅର୍ଥ କଣ? ନରସଂହାର। ବିଜୟର ସଂଜ୍ଞା କଣ? ଏ ପ୍ରକୃତିକୁ ଧ୍ୱଂସ କରିବା। ମୁଁ ଏଭଳି ବିକୃତ ଜୀବନ ନେଇ ବଞ୍ଚିବାକୁ ଚାହେଁନି। ମୁଁ ଏଭଳି ଅବିଶ୍ୱାସ୍ୟ ଜୀବନ ନେଇ ବଞ୍ଚିବାକୁ ଚାହେଁନି। ମୁଁ ଚାହେଁ ପରିପୂର୍ଣ୍ଣ ଜୀବନଟିଏ। ମତେ ସେଇ ଜୀବନ ଫେରେଇ ଦିଅ। ଫେରେଇ ଦିଅ ମତେ। ଫେରେଇ ଦିଅ। ଫେରେଇ ଦିଅ। ଫେରେଇ ଦିଅ। ଫେରେଇ ଦିଅ। ମୁଁ ତମ ଦୁଃଖରେ ସମବେଦନା ଜଣାଉଛି ଶିବଂଶ। ହେଲେ ମତେ କ୍ଷମା କରି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଏବେ ତୋର ଘରକୁ ଫେରିବାରେ ଆଉ କିଛି ପ୍ରତିବନ୍ଧକ ନାହିଁ। ଏଠି ଆମେ ସମସ୍ତେ ମୃତ୍ୟୁକୁ ଅପେକ୍ଷା କରିଛୁ। କାଲି ଯଦି ଆମର କିଛି ହେଇଯାଏ ତାହେଲେ ତୁ ଅନାଥ ହେଇଯିବୁ। ଚାଲ, ମୁଁ ତତେ ସେ ବାଡ଼ ପାଖରେ ଛାଡ଼ି ଦେଇ ଆସିବି। ଚାଲ। मौसा करेगा। शेष होइछि महाभारत। 18 दिन व्यापी युद्धरे प्राय 40 लाख लोक प्राण बळि विश्व अन्य जेकोसी युद्धरे जत लोक मरी ताठू अधिक लोक मरी युद्ध। दर्शक बंधु, मु आगुर गोटे अक्षर हिसाब दे से भाव में देखा गले अर्जुन एकाकी मारी 7 अक्षर सैन्य। अश्वत्थामा, अभिमन्यु, कर्ण, द्रोण, भीष्म अन्य वीर मान समस्त मारी अवशिष्ट 11 अक्षर सैन्य। एवं समूह समसत्कार असंख्य नारी विधवा युद्धर प्रकोप लक्ष लक्ष लोक रोग
ରୋଗାକ୍ରାନ୍ତ ଆଉ ବିକଳାଙ୍ଗ ହେଇ ବଞ୍ଚି ତାପରେ ଯୁଧିଷ୍ଠିରଙ୍କର ଅଭିଷେକ ଉତ୍ସବ ପାଣ୍ଡବମାନଙ୍କର ଜୟ ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ନରବେଦ୍ଧ ଯଜ୍ଞ ଉପରେ ପ୍ରତିଷ୍ଠା ହେବ ଅଭିଷେକ ଉତ୍ସବ 40 ଲକ୍ଷ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଗଲା ବେଳେ ପାଣ୍ଡବ ଶିବିରରେ ବିଜୟ ଉଲ୍ଲାସ ଅଭିଷେକ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାପା
नमस्कार शेष है नाटक विच्छिन्न भारत जी अच्छी आमर विदग्ध दर्शक आउ 2 मिनट समय ने भी आमर कलाकार मान को परिचय करदेवाई जो मैंने बैकग्राउंड रहिले आमर संगीत रे प्रताप बाबू विवेक बाबू आलोक रे आमर दर्प बाबू मुझे कहबी मंच उपर को आसवा आमर मेकअप रे रहिले नरेंद्र सेनापति आउ पोशाक रे कार्तिक बाबू परिचालना चारू बाबू आमर सकेश्वर बाबू विभूति बाबू एवं नृत्य रे देवदास आज नाटकर रचयिता शंकर त्रिपाठी से थिले अछंती के यदि अछंती मंच उपर को आसंतु मु आपन को आमर परिचय करे दूची आमर कलाकार मान सहित आपन जानते प्रताप बाबू विवेक बाबू सौमेन्द्र बाबू ये आमर रोशन ताराकांत राजेंद्र गगन विनोद संबित अविनाश शंकर बाबू आस मनीदीपा मल्लिक एवं नातुणी आभा अभिप्सा ମୋ ନାଁ ଆଭା ଅଭିପ୍ସା ଶତାବ୍ଦୀର କଳାକାର। जस्मिन अशोक अरमान संबित सुज्ञान आमर संतोष समीर आ तो याकू जानी सुभाशीष भारत विधांशु अंशुमान दर्पास चारू बाबू कार्तिक बाबू राजेंद्र आमर ये मेकअप रे नरेंद्र आमर नाट्यकार शंकर त्रिपाठी भाईना ओहो पछाड़ रही से धृतराष्ट्र आलोक भाईना सुभाष कर आप जानी बहुत बहुत धन्यवाद टिके विलंब आरंभ होता 1:35